ଆସନ୍ତୁ ବନେଇବା ଚଟପଟା କଦଳୀ ଚିଲି। ଯେଉଁଥିପାଇଁ ମୁଁ 4ଟି କଦଳୀକୁ କାଟି ଧୋଇ ସେଥିରେ 2 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍, 2 ଟେବୁଲ୍ ସ୍ପୁନ୍ର ସୁଜି, 3 ଟେବୁଲ୍ ସ୍ପୁନ୍ ବେସନ, ତା ସହିତ ନେଇ ନେଇଥିଲି ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସଲ୍ଟ, ଅଜୱାଇନ୍, ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତାକୁ ଗୋଳେଇ ଏଭଳି ଛାଣି ନେଇଥିଲି, ଯେମିତିକା ଭିତର ଟିକେ ସଫ୍ଟ ରହିବ। ତା ସହିତ କିଛି କଟା ରସୁଣ, ଲଙ୍କା, ଜିରା, ପିଆଜ ଆଉ ଏଭଳି କ୍ୟାପ୍ସିକମ୍କୁ ମୁଁ ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇ ଭାଜି ନେଇଥିଲି। ତାପରେ 1 ଟେବୁଲ୍ ସ୍ପୁନ୍ର ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇ ଭାଜି ନେଇଥିଲି। ତାପରେ ଏମିତି କଦଳୀକୁ ପକାଇ ଭଲ ଭାବରେ ଗୋଳେଇ ନେଇଥିଲି। 2 ଟେବୁଲ୍ ସ୍ପୁନ୍ର ସୋୟା ସସ୍, 1 ଟେବୁଲ୍ ସ୍ପୁନ୍ର ରେଡ଼୍ ଚିଲି ସସ୍, 1 ଟେବୁଲ୍ ସ୍ପୁନ୍ର ଗ୍ରୀନ୍ ଚିଲି, ଟମାଟୋ ସସ୍ ଏଭଳି ଦେଇ ଗୋଳେଇ ନେଇଥିଲି। ତାପରେ କର୍ଣ୍ଣଫ୍ଲୋର୍କୁ ପାଣି କରି ଏମିତି ଗ୍ରେଭି କରିବା ପାଇଁ ଗୋଳେଇ ନେଇଥିଲି। ତାପରେ ଗରମ ମସଲା ପକାଇ ମୁଁ ରେଡ଼ି କରି ନେଇଥିଲି ମୋର ଚଟପଟା ଗରମା ଗରମ କଦଳୀ ଚିଲି।